ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ମୁଁ କେଉଁ ଜାଗାରେ ଅଛି ଆପଣମାନେ ଦେଖନ୍ତୁ। ମୁଁ ଏବେ ଅଛି ନ୍ୟୁ ଜଲପାଇଗୁଡ଼ି, ବାଗଡୋଗରା। ଇଏ ହେଉଛି ବାଗଡୋଗରା। ବାଗଡୋଗରାରେ ଇଏ ତ ଯୁଆଡ଼େ ଦେଖିବ ସବୁ ଆର୍ମି କ୍ୟାମ୍ପ, ଆଉ ବହୁତ ପରିମାଣରେ ସେଠି ହାତୀ ହାତୀ ଚିତାବାଘ, ବହୁତ ମାନେ ଜଙ୍ଗଲୀ ଜୀବଜନ୍ତୁ ବେଶୀ। ସନ୍ଧ୍ୟା 6ଟା ହେଲେ ମାନେ କ୍ୱାର୍ଟର ବାହାରକୁ ବାହାରିବା ବହୁତ ବଡ଼ ବିପଦ। ସନ୍ଧ୍ୟା 6ଟା ହେଲେ ବିଲକୁଲ ଘରୁ ବାହାରକୁ ବାହାରି ହେବନି। ଆଉ 4ଟାରୁ 6ଟାରେ ମାନେ ରୋଡ଼ ବନ୍ଦ। 4ଟା ହେଲା ମାନେ ଧୀରେ ଧୀରେ ରୋଡ଼ ବନ୍ଦ ହେଇଯିବ, କାହିଁକିନା ସେଇଟା ହାତୀ। 4ଟା ହେଲା ମାନେ ହାତୀ ଆସିବେ। ହାତୀ ମାନେ ବହୁତ ପରିମାଣରେ ହାତୀ ଆସିବେ, ପୁରା ଘର ଦ୍ୱାର ଭାଙ୍ଗିଦେବେ। ସେ ଦେଖ କେତେ ଜଙ୍ଗଲ, ଯୁଆଡ଼େ ଦେଖିବ ଜଙ୍ଗଲ, ଆଉ ତା ଭିତରେ ତ ଆର୍ମି କ୍ୟାମ୍ପ ଅଛି। ଆମେ ତ ଭିତରେ ରହୁଛୁ, ଆମର କିଛି ଅସୁବିଧା ନାହିଁ। ଯେଉଁ ଆମର ସେଇଟା କ୍ୟାଣ୍ଟିନ୍ ଅଛି, ତା ଭିତରେ ମାର୍କେଟ ବି ଅଛି, ସବୁ କିଛି ଅଛି, ତଥାପି ବି ଘରୁ ବାହାରିବା ମୁସ୍କିଲ। ଆପଣ ମୋ ଭିଡ଼ିଓରେ ବହୁତ ସାରା ଦେଖିଥିବେ, ହାତୀର ଭିଡ଼ିଓ ମୁଁ ପକାଇଥିଲି, ଆଉ ଏବେ ବି ଆଗକୁ ପକାଇବି। ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ କେଉଁମାନେ ଏଇ ଜାଗାକୁ ଯାଇଛନ୍ତି, ନ୍ୟୁ ଜଲପାଇଗୁଡ଼ି ବାଗଡୋଗରା, ନିଶ୍ଚୟ କମେଣ୍ଟ କରି କହିବେ। ଦେଖନ୍ତୁ, ବହୁତ ପରିମାଣରେ ଖାଲି ଜଙ୍ଗଲ, ରାସ୍ତାରେ ସେମିତି ଲୋକ ସେତେ ଯିବା ଆସିବା ନାହିଁ। ଆଉ ଚା ବଗିଚା, ଯୁଆଡ଼େ ଦେଖିବ ଖାଲି ଚା ବଗିଚା। ପୁରା ଚା ବଗିଚା ଭିତରେ ଚିତାବାଘ ରହୁଛନ୍ତି, ଆଉ ମାନେ ଜଙ୍ଗଲୀ ଜୀବଜନ୍ତୁ ପୁରା ଭର୍ତ୍ତି ସେଇଠି। ରାତିରେ ତ ଗୋଟେ ଜାଗା ସେଇଠି ଅଛି ଆମର, ସେଇଟା ହେଉଛି ଇଏ, ଏଇଟା ହେଉଛି ଗୋଟେ ଜାଗା ଅଛି ଆମର ଏ ଜୋନ୍। ଏ ଜଙ୍ଗଲ ତ, ଏ ଜୋନ୍ଟା ବହୁତ ଜଙ୍ଗଲ ଭିତରେ। ତା ଭିତରେ ତ ସବୁବେଳେ ହିଁ ବିପଦ, ଏନି ଟାଇମ୍ ହିଁ ବିପଦ। ତା ଭିତରେ ଦିନରେ ରାତିରେ ସବୁ ମାନେ ହାତୀ ଚିତାବାଘ ବୁଲୁଥିବେ। ଆଉ C zone, B zone, D zone ଇଏ ତ ଟିକେ ଠିକ୍ ଠାକ୍ ଅଛି। ହାତୀ ତ ସବୁବେଳେ ଆସନ୍ତି, କିନ୍ତୁ ଘରୁ ବାହାରିବା ବହୁତ ଅସୁବିଧା। ବହୁତ ଲୋକଙ୍କୁ ବି ହାତୀ ଲୋକସାନି କରୁଛି। ଇଏ ଆମ ସୋନୁ, ସୋନୁ ଯାଇଥିଲା ବୁଲିବା ପାଇଁ, ସେ ଚା ବଗିଚା ଖାଲି ବୁଲୁଛି। ଖାଲି ଯୁଆଡ଼େ ଦେଖିବ ହାରା ଭରା ଗ୍ରୀନ୍ ଗ୍ରୀନ୍, ଅକ୍ସିଜେନ୍ ପୁରା ବହୁତ ବଢ଼ିଆ ଅକ୍ସିଜେନ୍। ଆଉ ଜାଗା ତ ଭଲ, କିନ୍ତୁ ବିପଦ। କ'ଣ ବିପଦ ନା ଜଙ୍ଗଲ ଜାନବାର, ହାତୀ, ହାତୀର ବିପଦ ବେଶୀ। ହାତୀ ସବୁବେଳେ କିଛି ନା କିଛି, ସେ ଡେଲି ନ୍ୟୁଜ୍ ଆସିବ, ହାତୀ ୟାକୁ ମାରିଦେଲା, ତାକୁ ମାରିଦେଲା, ତାକୁ ଫୋପାଡ଼ିଦେଲା, ଇଏ କଲା, ସିଏ କଲା, ଷ୍ଟୋରରୁ ଡାଲି ଚାଉଳ ଭାଙ୍ଗି ନେଇଗଲା, ଏମିତି ଗାଡ଼ିକି ଆଟାକ୍ କଲା, ଏମିତି ସବୁବେଳେ ହାତୀର, ଖାଲି ହାତୀର ଭୟ। ଆଉ ମାଙ୍କଡ଼ ତ ବହୁତ ସାରା ପରିମାଣରେ ମାଙ୍କଡ଼। ଗୋଟେ ପରିବା ବ୍ୟାଗ ନେଇକି ଯାଇ ହେବନି, ଏତେ ମାଙ୍କଡ଼। ଆଉ ତା ଭିତରେ ମନ୍ଦିରରେ ପୂଜା କଲା ବେଳକୁ ବି ମାନେ ବହୁତ, ପୂଜା କରିନଥିବ, ମାଙ୍କଡ଼ ଉଠେଇ ନେଇକି ଯାଇଥିବ। ଯେଉଁମାନେ ବାଗଡୋଗରା ପୋଷ୍ଟିଂ ଯାଇଛନ୍ତି, ସେମାନଙ୍କୁ ହିଁ ଜଣା। ଆଉ ଏଇଟା ହେଉଛି ବାଗଡୋଗରା, ନ୍ୟୁ ଜଲପାଇଗୁଡ଼ି ପାଖରେ ବାଗଡୋଗରା। ତାପରେ ଆମେ ଚାରିଆଡ଼େ ଦେଖନ୍ତୁ, କେତେବେଳୁ ମାନେ ଆମେ ଗାଡ଼ିରେ ଆସିଲୁ, ଗୋଟେ ବି ଲୋକ ନାହାନ୍ତି ରାସ୍ତାରେ। ବାଇକ୍ରେ ଯିବା ତ ଭୟ, ଚାଲିକି ତ ବିଲକୁଲ ଯାଇହେବନି, ସାଇକେଲ ତ ବିଲକୁଲ ଯାଇହେବନି। ଆଉ ଏମିତି ସୁନସାନ ଏରିଆ, କାହିଁକିନା ସମସ୍ତେ ବାହାରକୁ ବାହାରନ୍ତି ନାହିଁ ହାତୀ ଡରରେ। ଜଙ୍ଗଲୀ ହାତୀ ସବୁବେଳେ ମାରୁଛି ଲୋକମାନଙ୍କୁ, ଜୀବନରେ ମାରିଦିଏ। ଆଉ ତାପରେ ଆମେ ଯିବୁ ବୁଲିବା ପାଇଁ, ନେପାଳ ବୁଲିବା ପାଇଁ ଯିବୁ। ଆପଣ ଭିଡ଼ିଓଟି ବନି ରୁହନ୍ତୁ, ନେପାଳ ଦେଖିବେ, ମୋ ସାଙ୍ଗରେ ଆସନ୍ତୁ, ନେପାଳ ଦେଖିବେ। ଦେଖନ୍ତୁ ଆପଣ, କେତେବେଳୁ ମୁଁ ଭିଡ଼ିଓଟା ପ୍ଲେ କଲିଣି, ଏ ପର୍ଯ୍ୟନ୍ତ ରାସ୍ତାରେ ଲୋକ ବି ନାହାନ୍ତି। ଆଉ ଆମେ ଡର ଡରିକା ଡର ଡରିକା ଆମେ ଏ ଜୋନ୍ ଯାଇଥିଲୁ, ଜଣେ ସାଙ୍ଗ ଘରକୁ ଯାଇଥିଲୁ। ସେ ଆମକୁ ଡାକିଥିଲେ, ଶର୍ମା ଶର୍ମା ସାହେବ ଡାକିଥିଲେ ଆମକୁ ଲଞ୍ଚ ପାଇଁ। ଆମେ ତାଙ୍କରି ଘରକୁ ଯାଉଛୁ, ଆଉ ତାଙ୍କ ଘରେ ଲଞ୍ଚ କରିକି ଆସିବୁ। ଆଉ ବହୁତ ଭଲ ଜାଗା, ଥଣ୍ଡା ଜାଗା, ବର୍ଷା ଜାଗା, ଅକ୍ସିଜେନ୍ ଭରପୁର ଅକ୍ସିଜେନ୍ ମିଳିବ। ଆପଣମାନେ ଥରେ ଯାଆନ୍ତୁ ଆଉ ନ୍ୟୁ ଜଲପାଇ ବୁଲିକି ଆସନ୍ତୁ। ଦାର୍ଜିଲିଂ ବୁଲିବେ, ନେପାଳ ବୁଲିବେ, ଆଉ ସେଇଠି ବହୁତ ଜାଗା ବୁଲିବା ପାଇଁ ତ ବହୁତ ଜାଗା ଅଛି। ଦୁଧିଆ ବି ଅଛି, ଜଙ୍ଗଲ ସଫାରି ଅଛି। ମାନେ ବିଭିନ୍ନ ପ୍ରକାର ଜାଗା ଅଛି ବୁଲିବା ପାଇଁ। ଜଙ୍ଗଲ ଭିତରେ ଆମେ ଆପଣମାନେ ଜଙ୍ଗଲ ଭିତରେ ଖାଲି ବୁଲିବେ, ଆଉ ସେଇଟା ସହର ବଜାର କିଛି ବି ଦେଖିବେନି, ଯୁଆଡ଼େ ଦେଖିବେ ଜଙ୍ଗଲ। ତାପରେ ଆମେ ଯାଇଥିଲୁ ଜଣେ ସାଙ୍ଗ ଘରକୁ ଗଲୁ। ସାଙ୍ଗ ଘରକୁ ଯାଇକି ଖିଆପିଆ କଲୁ, ତାଙ୍କ ଘରେ ଫଟୋ ଭିଡ଼ିଓ ଉଠେଇଲୁ। ତାପରେ ଆମେ ଚଢ଼ି ଯାଇଥିଲୁ ନେପାଳ ପାହାଡ଼। ଇଏ ଦେଖନ୍ତୁ ନେପାଳ ପାହାଡ଼, ଯୁଆଡ଼େ ଦେଖିବ ନେପାଳରେ ଖାଲି ପାହାଡ଼ ହିଁ ପାହାଡ଼। ଘର ଗୁଡ଼ା କରିଥିବେ ପୁରା କାନ୍ଥରେ, କାନ୍ଥରେ ସତେ ଭୁଷୁଡ଼ି ଯେମିତି ଲାଗିବ, ଭୁଷୁଡ଼ି ପଡ଼ିଲା ଭଳିଆ, କିନ୍ତୁ ଭୁଷୁଡ଼ିବନି। ଆମେ ନେପାଳ ଗଲୁ। ନେପାଳ ପୁରା ଦେଖନ୍ତୁ କେତେ ପାହାଡ଼ ଉପରେ, ତା ଭିତରେ ଗୋଟେ ମନ୍ଦିର ଅଛି। ଆମେ ମନ୍ଦିର ଗଲୁ, ଠାକୁରଙ୍କୁ ଦର୍ଶନ କଲୁ। ଠାକୁରଙ୍କୁ ଦର୍ଶନ କରିକି ଆମେ ପୁରା ନେପାଳ ବୁଲାବୁଲି କଲୁ। ଆମକୁ ବହୁତ ଭଲ ଲାଗିଲା। ଆପଣମାନେ ବି ଯାଆନ୍ତୁ, ସବୁଆଡ଼େ ବୁଲାବୁଲି କରନ୍ତୁ। ସବୁବେଳେ ଦାର୍ଜିଲିଂରେ ସବୁବେଳେ ଝୁନ୍ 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 ବର୍ଷା ହେଉଥିବ, ସବୁବେଳେ ବରଫ ପଡ଼ୁଥିବ ଆଉ ଭୟଙ୍କର ଥଣ୍ଡା। ଗଲାବେଳେ ସବୁ ଗରମ କପଡ଼ା ନେଇକି ଯାଆନ୍ତୁ।